ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଆଉ ଗୋଟେ ବ୍ଲଗ୍ରେ। ଏ ବ୍ଲଗ୍ଟା କେବଳ ହେଉଛି ମୁଁ ଯାହାକୁ ଭଲ ପାଉଥିଲି ସେ ଝିଅ, ଏବେ ତ ସେ ଝିଅ ମୋତେ ଛାଡ଼ି ଦେଇଛି। ବାକି ସେ ଝିଅ ଆଉ ସେ ଝିଅ ଏବେ ଯାହାକୁ ସେ ଭଲ ପାଉଛି ମୋତେ ଛାଡ଼ିକି, ସେ ପୁଅ ସେ ପୁଅ ସେ ଝିଅ ଯାହାକୁ ଏବେ ମୋତେ ଛାଡ଼ିକି ଯାହାକୁ ଭଲ ପାଉଛି ସେ ପୁଅ, ଏ ଦୁଇ ଜଣଙ୍କ ଉପରେ ଭିଡ଼ିଓଟା। ଭାଇ, ଯେତେବେଳେ ସେ ଝିଅ ମୋ ଲାଇଫ୍ରେ ଥିଲା, ମୁଁ ଯଦି ଇନଷ୍ଟାରେ ଗୋଟେ ଜଣଙ୍କ ଫଲୋ ବି କି ଗୋଟେ ଲାଇକ୍ କି କମେଣ୍ଟ ଗୋଟେ ଦେଉଥିଲି, ଫାଷ୍ଟ ପଚାରୁଥିଲା, ଏ କିଏ, ୟାକୁ ଚିହ୍ନିଛ, ଏମିତି ସବୁ ମୋତେ କହୁଥିଲା। ତାପରେ ମୁଁ ତାକୁ କହୁଥିଲି ଇଏ ସାଙ୍ଗ ଫାଙ୍ଗ, ବିଶ୍ୱାସ କରିବ, ମୁଁ ଯଦି ମୋ ସାଙ୍ଗ ପିଲାକୁ, ଗୋଟେ ଝିଅ ପିଲାକୁ ଯଦି ମୁଁ ଫଲୋ ଦେବି, ତା ଦେଇ ମେସେଜ୍ କରିବ, ଇଏ କିଏ, ମୁଁ ୟା ସାଙ୍ଗରେ କେନେ ମେସେଜ୍ କରୁଛି, ଇଏ ଦୁନିଆ କଥା କହିବ। ହେଲା କି ସବୁ ହେଲା ପରେ ବି ସେ ଝିଅମାନେ ମୋତେ କୁହନ୍ତି, ଭାଇ ଏମିତି ଏମିତି ମୋତେ କହୁଛି। ମୁଁ କିଛି ନାହିଁ, ସିଏ ସେମିତି କହିବ, କିଛି ନାହିଁ, ତୁମେ ଅସୁବିଧା କିଛି ନାହିଁ ନା, ହଉ ଠିକ୍ ଅଛି। ତାପରେ ହେଲା ପରେ ବି ସିଏ ବି ସିଏ କିନ୍ତୁ ଯାହା କରେ ମୁଁ କେବେ ପଚାରିନି। ବାକି ସେ ଯେଟା ଭୁଲ ବାଟରେ ଯାଏ ମୁଁ ତାକୁ ମନା କରେ। ଅବଭିୟସଲି ମୁଁ ବି ମନା କରିବି, କାହିଁକିନା ସେତେବେଳେ ମୋର ଅଧିକାର ଥିଲା ସେ ମନା କରିବା ପାଇଁ, ମନା ବି କରିବି, କିଛି ନାହିଁ। ବାକି ଏବେ ସେ ଝିଅ ଯାହାକୁ ଭଲ ପାଉଛି ସେ ଟୁକାକୁ ମୁଁ କହିଲି, କଲ୍ ଡାଇରେକ୍ଟ ମେସେଜ୍ କରିନି, ମୁଁ ଫଲୋ ଫାଇ କିଛି ଦେଲିନି, ମୁଁ କଲ୍ ନମ୍ବର ଜଣକା ତ ପାଇଲି, କଲ୍ କରିନି ତାକୁ। ତାପରେ ମୁଁ ସବୁ ହିଷ୍ଟ୍ରି କହିଲି ମୋର, ଫାଷ୍ଟରୁ ଯାହା ଯାହା ହେଲା ଲାଇଫ୍ରେ, ତା ସହ ଯେମିତି ଏମିତି ଯେ ଟାଇମ୍ ଗୁଡ଼ା ବିତେଇଛି, ସବୁ କିଛି ମୁଁ ତାକୁ କହିଲି। କହିଲା ପରେ ସେ ପୁଅ କିସ କହିଲା ନା, କହିଲା ଭାଇ ସେ ଝିଅ ତ ଏତେ ଜାଣିଥ, ସେ ଝିଅ ତୁମକୁ ଛାଡ଼ିଛି ମାନେ ଆଉ ସେ ଆଇବନି, ତୁମେ ଚାହୁଁଛ କିସ? ମୁଁ କହିନି ମୁଁ ଏତିକି ଚାହୁଁଛି ଯେ କିସ ଚାହୁଁଛି ମୁଁ ଭାଇ ଏତେ ଯାଏ ମୁଁ ଜାଣିନି, କିନ୍ତୁ ବାକି ସିଏ ଯାହା ଆଉ ଯାହା ଗୋଟେ ଟୋକା ସାଙ୍ଗରେ କଥା ହେଲା ମୋତେ ଭାଇ ବହୁତ ବାଧୁଛି। ନା ହଁ ଭାଇ, ସେ ମୁଁ ବି ଜାଣିଛି, ମୋର ବି ଗୋଟେ ବ୍ରେକଅପ୍ ହେଲା, ମୋତେ ବି ଲାଗୁଥିଲା ଏଇଭଳିଆ। ନା ଭାଇ, ତୁମ ପୁଅ ପିଲାଙ୍କ କଥା ପୁଅ ପିଲା ହିଁ ଜାଣିପାରିବେ। ମୁଁ ହଁ ଠିକ୍, ସେଟା ଭାଇ ସତ କଥା। ଏମିତି କଥା ହେଲେ, ତାପରେ ସବୁ କିଛି ସେ ପୁଅକୁ କହିଲା ପରେ ବି ଯଦି ସେଇ ପୁଅ ତା ସହ ରିଲେସନସିପ୍ ରହିବା ପାଇଁ ପୁଣି ଚାହୁଁଛି, ମୁଁ ଯାହାକୁ ଭଲ ପାଉଥିଲି ଝିଅକୁ, ସେ ଝିଅ ସାଙ୍ଗେ ରିଲେସନସିପ୍ ରହିବା ପାଇଁ ପୁଣି ଚାହୁଁଛି, ସେ ଟୋକାର ଫାଇଦା ପାଇଁ ସେ ତାକୁ ଭଲ ପାଉଛି ନା ଆଉ କିଛି କାରଣ, ମୋତେ ଏଇଟା କମେଣ୍ଟରେ କହିବେ। ଦେଖ ଭାଇ, ସିଏ ସବୁ କିଛି ପୁଅ ଜାଣିଲା ପରେ ବି ତା ବିଷୟରେ ମୁଁ ତା ଯେମିତି ଯେମିତି ଟାଇମ୍ ଯେତିକି ବିତେଇଛି ସବୁ କଥା କହିଲି। କାହିଁକିନା ସିଏ ମୁଁ ଯେତେବେଳେ ଗୋଟେ ମୋ ସାଙ୍ଗକୁ ଯଦି ମୁଁ ଗୋଟେ ଫଲୋ ଦେଉନି, ସେ ପଚାରୁଥିଲା, ତ ଏବେ ତୁ ଯଦି ଆଉ ଜଣକା ଭଲ ପାଇବୁ ତ ଅବଭିୟସଲି ମୁଁ ପଚାରିବି, ତେଣୁ କିଛି ଡାଉଟ୍ କରିବାର ନାହିଁ। ପଚାରିଲି, ପଚାରିଲାକୁ ବି ସେ ପୁଅ ବି ଏମିତି ଏମିତି କହିଲା, କହିଲା ନା ଭାଇ ମୁଁ ଛାଡ଼ିଦେମି, ତୁମେ ଏମିତି କହୁଛ ମୁଁ ଛାଡ଼ିଦେମି। ମୁଁ ଭାଇ ଠିକ୍ ଅଛି, ସେତିକି ମୋ ପାଇଁ କରିଦିଅ। ନା ହଁ ଦେଇକି କହିଲା ଭାଇ ଆଉ ଯାହା ହେବ ମୁଁ ସେଇଟା ବୁଝିମି, ସେ ଆଉ କାହିଁକି ସେମିତି ଭଲ। ମୁଁ ଭାଇ ସେ ଯାହା କଥା ହେଲେ ମୋତେ ଭାଇ ବହୁତ ବାଜୁଛି, ଏଇଭଳିଆ କଥା ହେଲା। ତାପରେ ସେ ପୁଅ ଏବେ ସେ ରିଲେସନସିପ୍ରେ କଥା ହେଉଛି, ସବୁବେଳେ କଥା ହେଉଛି। ତାହେଲେ ଭାବ ଭାଇ, ସେ ପୁଅର କିଛି ଫାଇଦା ପାଇଁ ଏକରେ ସେ ପୁଅ ବି ଆଉ 6 ମାସ ନା 7 ମାସ ଭିତରେ ପଳେଇବ ସେ କଲେଜରୁ ବାହାରିକି। ସେ କଲେଜ ନା କେଉଁଠି ପଢ଼ୁଛି ସେ କଲେଜରୁ, ଆଉ ସେ ପଳେଇବ, ଏଇଭଳିଆ ସବୁ କଥା। ତ ପଳେଇବ ସେ ଯେଉଁ ଇଏ ତ, ତାହେଲେ ମୋତେ 6 ମାସ ପାଇଁ ସେ କିଛି ଟାଇମ୍ ପାସ୍ ପାଇଁ ସେ ପୁଅ ରଖୁଛି କି ତାକୁ କିଛି ଅପସନ୍ ପାଇଁ ରଖୁଛି କି? ମୁଁ ତ ଭାଇ ପୁରା ସିଓର କି ଯେ କିଛିଟା ଫାଇଦା ପାଇଁ ହିଁ ସେ ଝିଅ ପାଇଁ ଝିଅ ସାଙ୍ଗରେ କଥା ହେଉଛି। ଏକରେ କିଛି ଫାଇଦା ଥାଉ, ନହେଲେ କିଛି କାମ ଥାଉ, ନହେଲେ ଯାହା ବି ଥାଉ, ଆଉ ଏତେ କ୍ଲୋଜ୍ ହେଇକି ସେମାନେ ରହୁଛନ୍ତି ଭାଇ, ବିଶ୍ୱାସ କରିପାରିବେନି। ହେଲା ବହୁତ କ୍ଲୋଜ୍ ହେଇକି ରହୁଛନ୍ତି, ମାନେ ଏତେ ବି ଏ 4 ଦିନ ଭାଇ ମୁଁ ବିଶ୍ୱାସ କରିବିନି, ଗୋଟେ ମଥା ମଥାରେ ଏତେ କଥା ମୋ ମଥାରେ ଗଳୁନି ଯେ 4 ଦିନ ଭିତରେ କେମିତି ଆଉ ଜଣକା ଭଲ ପାଇଲା ସେ 4 ଦିନ ଭିତରେ। ଭାଇ ଏତେ ଯାକୁ ଏଇ ଛାତିକି ଏତେ ଯାକୁ ବି ଭରସା ହେଉନି କି 4 ଦିନ ଭିତରେ ଏତେ ସବୁ ଚେଞ୍ଜ। ମୁଁ ଏତିକି କହୁଛି, ମୁଁ ତୋତେ ଭିଡ଼ିଓ ମାଧ୍ୟମରେ ମୁଁ ତୋତେ କହୁଛି, ଦେଖ ଝିଅ, ତୁ ସେ ପିଲାକୁ ଛାଡ଼ିଦେ, କାହିଁକିନା ତୁ ମୋତେ ଭଲ ପାଉନୁ, ତୁ ମନା କରିଦେ ମୁଁ ପାଇମିନି, ମୁଁ ବି ତ ମୁଁ ତୋର ଦୂରେଇ ଯିବି। ତୁ ଚାହୁଁଛୁ ନା ମୁଁ ଦୂରେଇ ଯିବାଟା ତୋ ପାଇଁ ଖୁସି, ତ ଖୁସି, ମୁଁ କିଛି ମନା କରୁନି। ବାକି ସେ ଟୋକା ଭଲ ନୁହେଁ କିସ ପାଇଁ ଦେଖ, ମୁଁ ତୋତେ କହିଛି ଏ ଭିଡ଼ିଓର ଯେ ସିଏ ହେଉଛି କିଛି ତ ଫାଇଦା ପାଇଁ ରଖୁଛି। ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଭଲ ପାଉଛି, ଯେତେବେଳେ ଆଉ ଗୋଟେ ପୁଅ ଜାଣୁଛି ଯେ ସବୁ କିଛି ହେଇଛି, ସେ ଝିଅ ତାପରେ ସେ ଟୋକାକୁ ଭଲ ପାଉଛି, ସେ ଟୋକା କିସ ପାଇଁ ତାକୁ ରଖିବା ପାଇଁ? ଯେହେତୁ ସେ ତ କହିବ ନା ତୁ ତା ତାକୁ ଭଲ ପାଇଲୁ, ମୁଁ କିସ ପାଇଁ? ମୁଁ ତୁ ତ ଆଜି ତାକୁ ଛାଡ଼ିଦେଲୁ, ଆଜି ମୋତେ ଛାଡ଼ି ଦେଇପାରିବୁ କାଲି। ସେ ଟୋକା ବୁଝିବା ଶକ୍ତି ଯଦି ସେ ଟୋକା ଥାନ୍ତା, ତାହେଲେ ଏତିକି ସେ କରିଥାନ୍ତା। ବାକି ସେ ଏତିକି କରୁନି, ମାନେ କିଛି ତ ଭାଇ କଥା ଅଛି ସେ ଟୋକା ଭିତରେ, ଏକ ଫାଇଦା ପାଇଁ। ମୁଁ ସତରେ କହୁଛି ଭାଇ, ଫାଇଦା ପାଇଁ ସେ ହିଁ ରଖୁଛି। ଭାଇ ଭିଡ଼ିଓ ବହୁତ ବଡ଼ ହେଇଯିବ, ମୁଁ ଏଇଠି ବନ୍ଦ କରୁଛି ଭାଇ। ନେକ୍ସଟ ବ୍ଲଗ୍ରେ ଆହୁରି ମୁଁ ସେଇ ଏଇ କଥା କିଛି କହିବି ଭାଇ। ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ଭାଇ ଭାଇ, ଟାଟା।